ଜଗନ୍ନାଥ, ଜଗନ୍ନାଥଙ୍କ କୃପାରୁ ଆଜି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଏ ଆମ୍ବଟିକୁ ଆମକୁ ଜଣେ ଆଜି ଦେଇଛନ୍ତି। ତାଙ୍କ ବାଡ଼ିରେ କେତେ ବଡ଼ ଆମ୍ବ ହେଇଥିଲା ସେଟା ଦେଖନ୍ତୁ। ଭାଉଜ, କେତେ ବଡ଼ ଆମ୍ବ ହେଇଛି। ଏ ଆମ୍ବ ଖଟା ପାଇଁ ଠିକ୍, କିନ୍ତୁ ମିଠା ଆମ୍ବ ନୁହେଁ। ଖାଇଲେ ଚୁଟି ଉପୁଡ଼ିଯିବ, ସେ କହିଲେ। ତେଣୁ ଆଜି, କାଲି ଅଛି ସୁଦଶା ବ୍ରତ। କାଲି ସୁଦଶା ବ୍ରତରେ ଆମର ଅରୁଆ ଭାତ ଡାଲମା ହବ ରଘୁବର, ଜାଣିଲୁ? ଦେଖ, କେଡ଼େ ବଡ଼ ଆମ୍ବ ଦେଖ। ସେ ଆମ୍ବ ଖଟା କାଲି କଲେ ତୁ ଖାଇବୁ କାଲି। କାଲି ଅରୁଆ ଭାତ, ଡାଲମା, ଆମ୍ବ ଖଟା, ପାଚିଲା ଆମ୍ବ। ଏ ବର୍ଷ ଆମ୍ବ ବହୁତ ଅଛି। ଏଇଟା ହେଉଛି ବେଲପତରିଆ ଆମ୍ବ। ଆହୁରି ଆମ ବାଡ଼ିରେ କେତେ ପ୍ରକାର ଆମ୍ବ ହେଇଥିଲା। ଦେଖନ୍ତୁ, ଏଇଟା ହେଉଛି ବେଲପତରିଆ ଆମ୍ବ। ଏଇଟା ଠାକୁରଙ୍କ ପାଖରେ ଆଜି ପଡ଼ିଥିଲା। ମୁଁ ଦେଖିବା କେମିତି ଆମ୍ବ, ନେଇ ଆସିଲି। କିନ୍ତୁ ଏଇ ଆମ୍ବଟା ଦେଖନ୍ତୁ, ଏଇଟା ଆହୁରି ବଡ଼ ହେବ। ଏଇଟା କଞ୍ଚା, ଶୁଧୁ କଞ୍ଚା ଦେହରେ ନଖ ଫୁଟୁନି। ଏଠି ନଖ ଫୁଟୁନି। ଦେଖନ୍ତୁ କେତେ ବଡ଼ ଆମ୍ବ। ଇଏ ଆହୁରି ପାଚିଲେ ଆହୁରି ଏଇଠି ବଡ଼ ହେବ ଆମ୍ବଟା। ଏ ଆମ୍ବଟା ଗୋଟେ ଦୁଇ ତିନିଟା ପରିବାର ଖାଇବେ ଯେତେବେଳେ ପାଚିଯିବ। କିନ୍ତୁ ପାଚିଲେ କ'ଣ ହବ? ଦେଖିବାକୁ ସୁନ୍ଦର ସିନା, କିନ୍ତୁ ଖାଇବାକୁ ଆଦୌ ମିଠା ନୁହେଁ। କହନ୍ତିନି, ଦେଖନ୍ତୁ, କଥାରେ କହନ୍ତିନି, ମହାକାଳ ଫଳ ଭାରି ସୁନ୍ଦର, ଭିତର ତାହାର ପୋଡ଼ା ଅଙ୍ଗାର। ଦେଖନ୍ତୁ, ଆମ୍ବଟି ସେଇଭଳି ଦେଖିବାକୁ ସୁନ୍ଦର, କିନ୍ତୁ ଭାରି କଟା। ଆପଣ ଭଲରେ ରୁହନ୍ତୁ। ହେଇଗଲା ଆମ୍ବ ଖଟା ଆଜି। ଆଜି ସୁଦଶା ବ୍ରତ, ଗୁରୁବାର। ଆଜି ଆମ୍ବ ଖଟା କରି ଯାଉଛୁ ଆମେ ଖାଇବାକୁ ଆଉ।